ତ ହେଲୋ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତ ଆପଣମାନେ ଜାଣିଛନ୍ତି କି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ଲାଗି ଏବେ ଗୋଟେ ଧନ୍ଦା ଚାଲିଛି, ଗୋଟେ ପାଲା ଚାଲିଛି। ତ ସେଥିମଧ୍ୟରେ ମୋତେ ଗୋଟେ ମିଳିଛି ଭଏସ୍ କ୍ଲିପ୍, ଯୋଉଟା ମୋର ପ୍ରିୟ ସାଙ୍ଗ ଜଣେ ସେଣ୍ଡ କରିଛନ୍ତି। ତ ଆପଣମାନେ ଏଇଟା ଆଗ ଶୁଣନ୍ତୁ, ତାପରେ ମୁଁ କିଛି ଏଥି ଉପରେ କନକ୍ଲୁଜନ ଦେମି। ତ ଆପଣ ଏଇଟା ଆଗରେ ଶୁଣନ୍ତୁ। ତତେ ସିମ୍ପଲି ପଚାରିଲି, କଣ ଖାଇବୁ କଣ? ତୁ କହିଲୁ ମୁଁ କୁଆଡେ ଯିବିନି, କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ? କାନ୍ଦୁଛୁ କାହିଁକି? କାରଣ ମତେ କାଟୁଛି ବହୁତ ଜୋରେ। ହଁ ରେ। ହାତ ବି କାଟୁଛି, ସବୁ କାଟୁଛି, ଗୋଡ ବିନ୍ଧୁଛି। ଭାଇ, ଲିଟରାଲି ଲିଟରାଲି କ'ଣ ଚାଲିଛି ଏସବୁ? କି ପାଲା ଚାଲିଛି? ତ ଭାଇମାନେ, ଆପଣ ଆଉ ମୁଁ ଭାବୁଥିଲେ କି ବାବୁସାନ ମହାନ୍ତି ଜଣେ ଏତେ ବଡ଼ ଆକ୍ଟର, ତ ତାଙ୍କ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ଚାଲିଥିବ। କିନ୍ତୁ ଇଏ ଭଏସ୍ କ୍ଲିପ୍ ଶୁଣିଲା ପରେ ଆମକୁ କାହିଁ ଏମିତି କିଛି ଲାଗୁନାହିଁ ଯେ ଏମିତି କିଛି ହେଇଛି ବୋଲି। ତ ଆପଣମାନେ ଏତେ ଶୁଣିଲେନି ଯେତେବେଳେ, ଆଉ ଟିକେ ଅଛି, ଟିକେ ଆଉ ଶୁଣି ଦିଅନ୍ତୁ, ତାପରେ ଆପଣମାନେ ଜାଣିଯିବେ ଯେ କ'ଣ ଆକ୍ଚୁଆଲି ହେଇଛି। ଆରେ ଶୁଣେ ରେ, କଣ ହେଲା? ଭାଇମାନେ ସକ୍ ହେଇଗଲେ କି? ତ ଆପଣମାନେ ଭଏସ୍ କ୍ଲିପ୍ଟିକୁ ଶୁଣି ଜାଣିପାରିଥିବେ ଯେ ପ୍ରକୃତି ଦିଦି ଏବଂ ବାବୁସାନ ଭାଇଙ୍କ ମଧ୍ୟରେ କ'ଣ ହେଇଛି। ତ ଏଥି ସବୁ ଯଦି ରିଅଲ ହେଇଥାଏ, ତାହେଲେ ମୁଁ ପ୍ରକୃତି ଦିଦିଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି। ମେସେଜ ତ ନୁହେଁ, ତାକୁ ଗୋଟେ ମୋ ତରଫରୁ ଡାଇଲଗଟେ କହିପାରିବେ। ତ ଆପଣମାନେ ସେଇ ଡାଇଲଗଟି ଶୁଣନ୍ତୁ, କେମିତି ହେଇଛି କମେଣ୍ଟ ବକ୍ସରେ କହିବେ। ପ୍ରକୃତି ଦିଦି, କଣ ତ ଗୋଟେ ହେଇଛି, ନହେଲେ ଏମିତି କାହିଁକି ହଉଛି?